ଗୋଟିଏ ପୁଅ ସେପର୍ଯ୍ୟନ୍ତ ତୁମ ସାଥିରେ ଥାଏ ଯେପର୍ଯ୍ୟନ୍ତ ସେ ତୁମ ଉପରେ ରାଗୁଥାଏ, ତୁମ ସହ ଝଗଡ଼ା କରୁଥାଏ। ନିଜ ରାଗ ବେଳେ କିଛି ଭାବିବା ଆଗରୁ ସେ ସବୁ କଥା କହିଦିଏ ଯାହା ତା ହୃଦୟରେ ଥାଏ, କିନ୍ତୁ ଯେତେବେଳେ ସେ ଅନୁଭବ କରିଥାଏ କି ତା ରାଗର ତା ଚୁପିର ତୁମ ଉପରେ କିଛି ବି ଫରକ ପଡ଼ୁନି, ତ ସେତେବେଳେ ସେ ରାଗିବା ଝଗଡ଼ା କରିବା ଛାଡ଼ି ଦେଇଥାଏ ଆଉ ନିଜକୁ ତୁମଠାରୁ ଧୀରେ ଧୀରେ ଦୂରେଇ ଦେଇଥାଏ। ଆଉ ଝିଅଟି ଭାବୁଥାଏ କି ସବୁକିଛି ଠିକ୍ ହୋଇଗଲା, ସେ ବୁଝିପାରେନି କି ପୁଅଟି ଅଚାନକ ଶାନ୍ତ କ'ଣ ପାଇଁ ହୋଇଗଲା, ତା ହୃଦୟକୁ କେତେ କଷ୍ଟ ହେଉଛି, କେଉଁଠି ନା କେଉଁଠି ସେ ତା ଭଲ ପାଇବାକୁ ଅଟକେଇ ଦେଇଛି। ପୁଅଟି ତାର ଭଲ ପାଇବାର ଫିଲିଙ୍ଗସ୍କୁ ବି ଅନୁଭବ କରାଇବା ଛାଡ଼ି ଦେଇଥାଏ। ଲୋକେ କୁହନ୍ତି ମର୍ଦ୍ଦକୁ ଦର୍ଦ୍ଦ ହୁଏନି, କିନ୍ତୁ ଗୋଟେ ପୁଅ ବି କାନ୍ଦିପାରେ ଯଦି ସେ ସଚ୍ଚା ହୃଦୟରୁ କାହାକୁ ଭଲ ପାଉଥାଏ। ଗୋଟେ ସଚ୍ଚା ଭଲ ପାଉଥିବା ପୁଅଟି ବାସ୍ ଏତିକି ଚାହିଁକି ଝିଅଟି ତା ରାଗକୁ ତା ଅଭିମାନକୁ ବୁଝିବାକୁ ଚେଷ୍ଟା କରୁ, ତା ରାଗ ପଛରେ ଥିବା ଭଲ ପାଇବାକୁ ବୁଝିବାକୁ ଚେଷ୍ଟା କରୁ। ଗୋଟେ ପୁଅ ତୁମ ପାଇଁ ତା ଜୀବନ ବି ଦେଇପାରେ, ତା ମନରେ ତୁମକୁ ହରାଇବାର ଡରକୁ ବୁଝିବାକୁ ଚେଷ୍ଟା କର। ପୁଅଟି ଏତେ ସହଜରେ କାନ୍ଦି ନଥାଏ, କିନ୍ତୁ ଯଦି ସେ ତୁମ ପାଇଁ କାନ୍ଦି ପାରୁଛି ତ ଜାଣିରଖ ତୁମେ ଦୁନିଆର ସବୁଠାରୁ ଭାଗ୍ୟଶାଳୀ ମଣିଷ। ତାକୁ ଦୂରକୁ ଯିବାକୁ ଦିଅନି, ଭାଗ୍ୟରେ ଥିଲେ ଏମିତି ସେତିଟିଏ ମିଳିଥାଏ ଯିଏ ତୁମକୁ ସଚ୍ଚା ହୃଦୟରୁ ଭଲ ପାଉଥାଏ।